ବିଭିନ୍ନ ଦାବି ନେଇ ସିପିଆଇଏମ୍ ପକ୍ଷରୁ ବିକ୍ଷୋଭ ଗଣଧାରଣା। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଅଞ୍ଚଳରେ ଦୀର୍ଘ 4 ଦିନ ତଳୁ ତିଆରି ହୋଇଥିବା ନୂତନ ଶବ ବ୍ୟବଚ୍ଛେଦ ଗୃହ କାର୍ଯ୍ୟକ୍ରମ ନ ହୋଇ ପଡ଼ି ରହିଛି। କୋଇଡ଼ାର ଜନସାଧାରଣ ବିଗତ 2017 ଏ ବାବଦରେ ସ୍ୱାସ୍ଥ୍ୟ ବିଭାଗର ବଡ଼ ବଡ଼ ଅଫିସର ଓ ବିଡିଓଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ଜଣାଇଥିଲେ ବି ପ୍ରଶାସନିକ ଉଦାସୀନତା ପାଇଁ ଏହି ଶବ ବ୍ୟବଚ୍ଛେଦ ଗୃହ ପାଲଟିଛି ଭୂତକୋଠି ଆଉ ଅସାମାଜିକ ଲୋକଙ୍କ ଆଡ଼ାସ୍ଥଳୀ ମଧ୍ୟ। କୋଇଡ଼ା ବ୍ଲକ ବାସିନ୍ଦା ତଥା ଆଖପାଖ ଗ୍ରାମର ବାସିନ୍ଦାଙ୍କର କେହି ଅପମୃତ୍ୟୁ ହେଲେ କିମ୍ବା ଦୁର୍ଘଟଣାରେ ମୃତ୍ୟୁବରଣ କଲେ ବାଧ୍ୟ ହୋଇ 60-70 କିଲୋମିଟର ବାଟ ଲହୁଣୀପଡ଼ା ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ସେଠାରେ ଖର୍ଚ୍ଚାନ୍ତ ହୋଇ 4-5 ଦିନ ପରେ ଶବ ଧରି ଘର ଫେରିଛନ୍ତି। ଏପରିକି କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବହୁ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ପଦବୀ ବହୁ ଦିନରୁ ଖାଲି ପଡ଼ି ରହିଛି, ଯାହାଫଳରେ କୋଇଡ଼ା ଅଞ୍ଚଳର ଜନସାଧାରଣଙ୍କର ସ୍ୱାସ୍ଥ୍ୟ ସେବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହିସବୁ ଦାବିକୁ ଜରୁରୀକାଳୀନ ଭିତ୍ତିରେ ପୂରଣ କରିବା ପାଇଁ ଜିଲ୍ଲା ପ୍ରଶାସନ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଯଥାଶୀଘ୍ର ଏହି ଶବ ବ୍ୟବଚ୍ଛେଦ ଗୃହକୁ କାର୍ଯ୍ୟକ୍ରମ କରିବାକୁ ନେଇ ସିପିଆଇଏମ୍ ପକ୍ଷରୁ ଜିଲ୍ଲା କମିଟି ସଭ୍ୟ ପ୍ରଭାତ ପଣ୍ଡା, ବାଦଲ ବାରିକ, ସନ୍ତୋଷ ସିଂ, ଅଶୋକ ସାମଲ ଆଦି ବହୁ ସଂଖ୍ୟାରେ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଗଣଧାରଣାରେ ବସିଛନ୍ତି। ଗଣଧାରଣା ବର୍ତ୍ତମାନ ଦେଇଛନ୍ତି, କେଉଁଥିପାଇଁ ଦେଇଛନ୍ତି ଆପଣ? ଏଇଟା ଆମର ମୁଖ୍ୟ ଦାବି ରହିଛି ମେଡିକାଲ ଭିତରେ। ଆମେ ଯେଉଁ ସିପିଏମ୍ ତରଫରୁ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ଆମେ ଯେଉଁ ଗଣଧାରଣା ଦେଇଛୁ, ମୁଖ୍ୟ ଆମର ଦାବି ଏଠି ଦୀର୍ଘ 3 ବର୍ଷ ହେଲା ଆମର ଯେଉଁ ପୋଷ୍ଟମର୍ଟମ ଗୃହ କମ୍ପ୍ଲିଟ ହେଇକି ରହିଛି, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହଉନି। ଦ୍ୱିତୀୟତଃ ଏତେ ବଡ ମେଡିକାଲ, କିନ୍ତୁ ଏଠି ମାତ୍ର 2 ଜଣ ଡକ୍ଟର ଅଛନ୍ତି, ତେଣୁ ଇଏ ହେଲା ଦ୍ୱିତୀୟ ଦାବି। ତେଣୁ ଆଜି ଆମେ ଯେପର୍ଯ୍ୟନ୍ତ ଏସବୁ ଦାବି ପୂରଣ ନ ହବ, ଆମେ ବିଧାୟକ ନେତୃତ୍ୱରେ ଆଜି ଆମେ ଏଠି ବସିବୁ, ବସିଲା ଯେପର୍ଯ୍ୟନ୍ତ ଫାଇନାଲ ନ ହବ ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ଧାରଣା ରହିବ। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ନ ଦେଲେ ବଡ଼ ଧରଣର ମହା ଆନ୍ଦୋଳନ ସହିତ ଆମରଣ ଅନଶନ କରିବାକୁ ବାଧ୍ୟ ହେବେ ବୋଲି କୋଇଡ଼ାବାସୀ ମତବ୍ୟକ୍ତ କରିଛନ୍ତି। ସୁନ୍ଦରଗଡ଼ କୋଇଡ଼ାରୁ ବ୍ୟୁରୋ ଚିଫ୍ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 4 ଓଡ଼ିଶା।